ପିଲାମାନେ ଇଏ ହେଉଛି ତୁମର ସପ୍ତମ ଶ୍ରେଣୀର ଯେଉଁ ଆନୁଆଲ୍ ଏକ୍ଜାମ୍ ହେଉଛି ତାର ପ୍ରଶ୍ନପତ୍ର। ତ ଚାଲ ଦେଖିବା। 1 ନମ୍ବର, ଘରୁ ବାହାରୁଥିବା ଦୂଷିତ ଜଳକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପଚୟିତ ଜଳ ହେଲା। ଅପଚୟିତ ଜଳ ଏହାର ଆନ୍ସର୍। 2 ନମ୍ବର, ବନ୍ୟଜୀବନ ସୁରକ୍ଷା ଆଇନ ପ୍ରଥମେ ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଥିଲା 1972। ତ 3 ନମ୍ବର ଦେଖ, ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଡ୍ୟାସ୍ କୁହାଯାଏ ବାସ୍ତବ। ଆଉ 4 ନମ୍ବର ଦେଖ, 2 ବା ତତୋଧିକ ବିଦ୍ୟୁତ୍ ସେଲ୍ ସଂଯୋଗ ହେଲେ ତାହାକୁ ଡ୍ୟାସ୍ କୁହାଯାଏ ବ୍ୟାଟେରୀ। 5 ନମ୍ବର, ବିଦ୍ୟୁତ୍ ସ୍ରୋତର ଡ୍ୟାସ୍ ପ୍ରଭାବ ହେତୁ ନିକ୍ରୋମ ତାରଟିରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୋଇଥାଏ। ଏହାର ଆନ୍ସର୍ ହେଇଯିବ ପିଲାମାନେ ତାପୀୟ ପ୍ରଭାବ। ପିଲାମାନେ ତମେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହା ଯୋଗୁଁ ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ଜଲ୍ଦି ପହଞ୍ଚିଯିବ ଏବଂ ତୁମେ ପିଲାମାନେ 50ରୁ 50 ନମ୍ବର ରଖିପାରିବ ସବୁ ଏକ୍ଜାମ୍ରେ। ତ 6 ନମ୍ବର ଆନ୍ସର୍ ହେବ ଶ୍ୱାସରନ୍ଧ୍ର। 7 ନମ୍ବର ଦେଖ, ବାଲିଆ ମାଟି କେଉଁ ଫସଲ ପାଇଁ ଉପଯୁକ୍ତ? ଚିନାବାଦାମ ହେବ ଏହାର ଆନ୍ସର୍। 8 ନମ୍ବର ଦେଖ ପିଲାମାନେ, ପାଣିପାଗର ଅବସ୍ଥା ଜାଣିବା ପାଇଁ କେଉଁଟି ମୌଳିକ ଉପାଦାନ? ବାୟୁର ଦିଗ। ପିଲାମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ପିଲାମାନେ ମୋର ଚ୍ୟାନେଲରେ ସବସ୍କ୍ରାଇବର ବହୁତ କମ୍, ତେଣୁ ମୋତେ ବି ଭିଡ଼ିଓ ବନାଇବା ପାଇଁ ଭଲ ଲାଗୁନି। ଦେଖ ଏଇଟା ହେଇଯିବ F- ଗ ହେଇଯିବ ଏହାର ଆନ୍ସର୍। F-32/9 ଗ। 10 ନମ୍ବର ଦେଖ, କୀଟପତଙ୍ଗମାନଙ୍କୁ କେଉଁ ପ୍ରକାର ଉଦ୍ଭିଦ ଖାଇଥାନ୍ତି? ଆନ୍ସର୍ ହେବ ପିଲାମାନେ କମଣ୍ଡଳୁ। ଘ ହେଇଯିବ ଏହାର ଆନ୍ସର୍। 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯୌଗିକ ଅଟେ? NH3 ହେଇଯିବ ପିଲାମାନେ ଏହାର ଆନ୍ସର୍। 12 ଓ 13 ନମ୍ବର ପ୍ରଶ୍ନରେ ପ୍ରଥମ ଯୋଡ଼ା ସମ୍ପର୍କ ଦେଖି ତୃତୀୟ ଯୋଡ଼ା ଖାଲି ସ୍ଥାନ ପୂରଣ କର। ଦେଖ, ମେଣ୍ଢା, ଘାସପତ୍ର, ରେଶମ କୀଟ, ଏହାର ଆନ୍ସର୍ ହେବ ତୁତ୍ପତ୍ର। ତୁତ୍ପତ୍ର ହେବ ଏହାର ଆନ୍ସର୍। ରହିତ ପିଲାମାନେ, ହଁ ହେଲା ତୁତ୍ପତ୍ର। ପିମ୍ପୁଡ଼ି, ଫର୍ମିକମ୍ଳ, ଲେମ୍ବୁ ସାଇଟ୍ରିକ୍ ଅମ୍ଳ। ଆଉ 14 ନମ୍ବର ପିଲାମାନେ ଆନ୍ସର୍ କରିବ, ଏଇଟା ପିଲାମାନେ ଗୋଲ ବୁଲେଇ ଦେବ, ଗୋଟିଏ ଗାର ଘିଚିକି ଗୋଲ ବୁଲେଇ ଦେବ, ବିଜୁଳି ବତିଆ ବିଦ୍ୟୁତ୍ ତାରଟା ଗୋଟେ ଗାର ଝିକି ଦେବ, ଗୋଟେ ମାର୍କ ପାଇଲ। 15 ନମ୍ବର ଦେଖ ପିଲାମାନେ, ଶ୍ୱେତସାର ଗ୍ଲୁକୋଜ୍ ହେବ ଏହାର ଆନ୍ସର୍। ଆଉ ପୃଷ୍ଟିସାର ତ ଏମିନୋ ଆସିଡ୍। ପିଲାମାନେ ଯଦି ବି ତୁମେ ନୂଆ ଆସିଛ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ। ପିଲାମାନେ ରିକ୍ୱେଷ୍ଟ କରିଛି ସବସ୍କ୍ରାଇବ୍ କରିଦିଅ, ମୋର ସବୁଯାକ ଭିଡ଼ିଓ ତୁମ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ଏଇ 15 ନମ୍ବର ପରଠାରୁ ତ ମୁଁ ରଖିଛି ଏହାର ନେକ୍ସଟ ପାର୍ଟ, ତୁମେ ସବସ୍କ୍ରାଇବ୍ ଯଦି କରିଦେବ ପିଲାମାନେ ମୁଁ ତୁମ ପାଇଁ ନିହାତି ଆଣିଦେବି ସେଇଟା ପିଲାମାନେ। ଥ୍ୟାଙ୍କ ୟୁ।